ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ଭୂମିହୀନ ଚାଷୀ ଭାଇଙ୍କୁ ମିଳିବ 12,000 ଟଙ୍କା ଏବଂ ଆପଣ କେମିତି ପାଇବେ ଟଙ୍କା, ଏହା ସହିତ ଶୁଣିବାକୁ ମିଳୁଛି କି ଯାହାକି ଆପଣମାନେ ଶୁଣିଲେ ବହୁତ ଖୁସି ହୋଇଯିବେ। ଆପଣମାନେ ଜାଣିଥିବେ, ଏଥର କାଳିଆ ଯୋଜନା ନିୟମ ପରିବର୍ତ୍ତନ କରାଯାଇଛି। ଏଭଳି ନିୟମ ପରିବର୍ତ୍ତନ କରାଯାଉଛି କି ଏଥିରେ କିଛି ଲୋକ ଖୁସି ଥିଲା ବେଳେ ଆଉ କେତେ ଲୋକ ନିରାଶ ହେଉଛନ୍ତି। ତଥାପି ବହୁତ ଲୋକଙ୍କୁ ସୁବିଧା ମିଳିବ ବୋଲି ସରକାର ଯୋଜନା କରୁଛନ୍ତି। ସରକାରଙ୍କ ତରଫରୁ ବହୁତ ବଡ଼ ଯୋଜନା କରାଯାଉଛି। ଯେଉଁ ଲୋକମାନଙ୍କୁ ଖାଇବାକୁ ଏବଂ ରହିବାକୁ ଘର ମଧ୍ୟ ନାହିଁ, ଆମ ମୁଖ୍ୟମନ୍ତ୍ରୀ ବହୁତ ଲୋକମାନଙ୍କ ପାଇଁ ଖାଇବା ଏବଂ ରହିବା ମଧ୍ୟ ସୁବିଧା କରିଦେଉଛନ୍ତି। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ଇନଷ୍ଟଲମେଣ୍ଟ ମାଧ୍ୟମରେ ଟଙ୍କାଟି ଦିଆଯାଇଥାଏ। ପ୍ରଥମ ହେଉଛି ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟଟି ହେଉଛି ନୂଆଖାଇରେ। ଏହିଭଳି ଭାବରେ ଚାଷୀ ଭାଇମାନଙ୍କୁ ଟଙ୍କା ଦିଆଯାଇଥାଏ। ଆପଣମାନେ ଜାଣିଥିବେ କି ଆମ ସରକାର ଗୋଟେ ନୂଆ ଯୋଜନା ଘୋଷଣା କରିଥିଲେ, ଯାହାକି କୃଷକ ଓଡ଼ିଶା ପୋର୍ଟାଲ, ଯାହାକୁ ବହୁତ ଚାଷୀ ଭାଇମାନେ ପଞ୍ଜୀକରଣ କରିଥିବେ। ଏଥର 45,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ଦିଆଯିବ ବୋଲି କୁହାଯାଇଛି, ଯାହାକୁ ଦେଖି ଲୋକମାନେ ଖୁସି ହେଉଛନ୍ତି। ଭୂମିହୀନଙ୍କୁ ଅଧିକ ଟଙ୍କା ମିଳିବ। କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି ଯେ ଏହି ଯୋଜନାରେ ଅନେକ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ନୂଆଖାଇରେ ଭୂମିହୀନ ଚାଷୀ ଭାଇଙ୍କୁ 12,000 ଟଙ୍କା ଦିଆଯାଇଛି। ଏହା ନୁହେଁ, ରାଜ୍ୟ ସରକାର ତରଫରୁ 879 କୋଟି ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇବେ, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି କୁହାଯାଇଛି। ଏଥିରେ ଭୂମିହୀନ ଏବଂ ନାମମାତ୍ର ଚାଷୀ ଭାଇମାନେ ଉପକୃତ ପାଇପାରିବେ ବୋଲି କୁହାଯାଇଛି। ବର୍ତ୍ତମାନ ଏଥର ନାମମାତ୍ର ଚାଷୀ ଭାଇମାନଙ୍କ ପାଇଁ ସୁବିଧା ଯୋଗାଇ ଦେଇଛନ୍ତି। ଏହା ଦେଖି ବହୁତ ଚାଷୀ ଭାଇମାନେ ଖୁସି ହୋଇଛନ୍ତି। ବର୍ତ୍ତମାନ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଭୂମିହୀନ ଚାଷୀ ଭାଇମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହା ଥିଲା ଫ୍ରେଣ୍ଡସ୍, ଗୋଟେ ଛୋଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।